ଶେଷ ଚିଠି। ଝିଅଟେ ଜନ୍ମ ହେବା ଆମ ସମାଜରେ ଅନେକ ବ୍ୟକ୍ତିତ୍ୱଙ୍କ ନକାରାତ୍ମକ ଚିନ୍ତାଧାରା ଅଂଶ ଅଟେ। ଜନ୍ମରୁ ମୃତ୍ୟୁ ଏ ଜୀବନ ପଥରେ ଗୋଟିଏ ନାରୀକୁ ଅନେକ ପରୀକ୍ଷା ଦେବାକୁ ପଡ଼େ। ତାର ଗନ୍ତବ୍ୟ ପଥରେ କାହିଁକି ଜାଣି ତାକୁ ସମାଜ ଅନେକ ବିକୃତ ମାନସିକତା ସମ୍ମୁଖ କରିବାକୁ ପଡ଼ିଥାଏ। ତା ମଧ୍ୟରେ ଏ ଗଳ୍ପର ନାୟିକା ଶିକ୍ଷାର ଜୀବନୀ ଅନ୍ୟତମ। ହଁ, ଶିକ୍ଷା ବାପା ଆମ ଯୋଗୀ ମଉସାଙ୍କ ଏକମାତ୍ର କନ୍ୟା, ମୋ ଠାରୁ 4 ବର୍ଷ ବଡ଼। ମୁଁ ଯେତେବେଳେ 8ମରେ, ସେ ସେତେବେଳେ +2ରେ ସେକେଣ୍ଡ ଇୟର। ଭାରି ଖୁସି ଲାଗେ ଶିକ୍ଷା ବାପାକୁ ଦେଖିଲେ। ବାପା ମାଆଙ୍କର ପ୍ରିୟ ସର୍ବଗୁଣା ସମ୍ପୂର୍ଣ୍ଣା କନ୍ୟା, ମାଉସୀଙ୍କର କୌଣସି ମେଡ଼ିକାଲ ଅସୁବିଧା ଜନିତ ଆଉ ତାଙ୍କର ପିଲାପିଲି ନାହିଁ, ସେଥିଲାଗି ସମସ୍ତଙ୍କ ପ୍ରିୟ ଏବଂ ସ୍ନେହର ଅଧିକାରିଣୀ ଆମ ଶିକ୍ଷା ବାପା। ଶିକ୍ଷା ବାପା ମଧ୍ୟ ବହୁତ ସଂସ୍କାରୀ, ବଡ଼ଙ୍କୁ ଯେମିତି ସମ୍ମାନ, ଛୋଟମାନଙ୍କ ପ୍ରତି ତାର ସେମିତି ଅସରନ୍ତି ସ୍ନେହ। ପାଠରେ ବହୁତ ମେଧାବୀ ଛାତ୍ରୀ, ଟିକେ ଟିକେ କଥାରେ ବାପା ବୋଉ ମୋତେ ଶିକ୍ଷା ବାପାର ଉଦାହରଣ ଦିଅନ୍ତି। ଖାଲି ମୋ ବାପା ବୋଉ କ'ଣ, ଆମ ସାହିର ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ବାପା ଉଦାହରଣ ତାଙ୍କ ପିଲାମାନଙ୍କୁ ଦିଅନ୍ତି। ମାନେ କି ସଂସ୍କାରୀ ଝିଅଙ୍କ ରୋଲ୍ ମଡ଼େଲ ସେ ଆମ ସାହିର ପ୍ରତ୍ୟେକ ବ୍ୟକ୍ତି। ଅପା ପ୍ରତିଭା ଲାଗି ଗର୍ବିତ ଅନୁଭବ କରନ୍ତି। ଅପା ଆମର ଅପୂର୍ବ ସୁନ୍ଦରୀ, ଲମ୍ବା ଲମ୍ବା ବେଣୀ ଆଠୁତକ, କଳା କଳା ବଡ଼ ବଡ଼ ମୟୂରୀ ଆଖି, ସୁବର୍ଣ୍ଣ ରଙ୍ଗ ତାର ସୁନ୍ଦରତାକୁ ଆହୁରି ବଢ଼ାଇ ଦିଏ। ଘର ପାଖ ପଡ଼ିଶା ଘର ହୋଇଥିବାରୁ ସବୁବେଳେ ମୋର ପଢ଼ା ଶିଖା ଅପା ଘରେ। ରାତି ପାହିଲେ ଅପା ମୋର ବେଣୀ ପାରିଲେ ମୁଁ ସ୍କୁଲ ଯିବା ନୀତିଦିନିଆ ନିୟମବଳୀ ଭିତରୁ ଥିଲା ମୋ ଜୀବନର ଚର୍ଚ୍ଚା। ସେଦିନ ସନ୍ଧ୍ୟାରେ ମଧ୍ୟ ମୁଁ ଏବଂ ଶିଖା ଅପା ପାଠ ପଢ଼ୁଥିଲୁ। ଯୋଗୀ ମଉସା ତାଙ୍କ ତେଜରାତି ଦୋକାନ ବନ୍ଦ କରି ଆସି ପହଞ୍ଚିଲେ। ମାଉସୀ ଆମର ଚା ଦଉ ଦଉ ପଚାରିଲେ, ଆରେ ଶିଖା ବାପା ତୁମେ କ'ଣ ଆଜି ଏତେ ଶୀଘ୍ର, ଦୋକାନରେ ସବୁ ଠିକ୍ ଅଛି ତ? ମଉସା ଟିକିଏ ଗମ୍ଭୀର ହୋଇ କହିଲେ, ନାହିଁ ସେମିତି କିଛି ନାହିଁ। ହେଇଟି ଶିଖା ବୋଉ, ଆମ ଶିଖା ଲାଗି ଗୋଟେ ବହୁତ ଭଲ ପ୍ରସ୍ତାବ ଆସିଛି କଟକରୁ, ଉମେଶ ବାବୁ ଏବଂ ବସୁଧା ଦେବୀଙ୍କ କନିଷ୍ଠ ପୁତ୍ର ସୋମେଶ ଲାଗି, ଯାହା ଖବର ନେଇଛି ବହୁତ ବଡ଼ ଘର, ବଡ଼ ପରିବାର, ଭଲ ଚଳିବା, ଖୁବ୍ ଜମିବାଡ଼ି। ପିଲାଟି ସରକାରୀ ଚାକିରି କରିଛି, ବାକି 2 ଭାଇ ଏବଂ 2 ବୋହୂ ମଧ୍ୟ ଚାକିରି। ଆମ ଶିଖାର ଭାଗ୍ୟ ମଧ୍ୟ ବଦଳିଯିବ, ନହେଲେ ମୋ ପରି ସାଧାରଣ ତେଜରାତି ଦୋକାନୀ ଘରେ ଏତେ ବଡ଼ ପ୍ରସ୍ତାବ କିଏ ଦେବ? ସବୁ ଶୁଣି ମାଉସୀ କହିଲେ, ଏଇଟି କହିଦଉଛି ମୁଁ, ହେଲି ଗାଁ କନିଆ ସିଙ୍ଗାଳି ନା କି, ମୋର ଏତେ ବଡ଼ ଲୋକକୁ ବିଚାରିବାକୁ ମୋର ଯୋଗ୍ୟତା ନାହିଁ। ତୁମକୁ ଯାହା ଠିକ୍ ଅନୁଭବ ହେଉଛି ତାହା କର, କିନ୍ତୁ ଥରେ ଶିଖା ସହ ଆଲୋଚନା କରିବା ଉଚିତ ହେବ। ଏହା ଶୁଣି ମଉସା ହସିକି କହିଲେ, ଶିଖା ଆମର ବହୁ ଗୁଣୀ ଝିଅ, ସେ କ'ଣ ବାପା ମାଆଙ୍କ କଥାରୁ ଅବହେଳା କରିବ? ତଥାପି ତୁମ ତା ସହ କଥା ହୋଇଯିବ, ଆମର ଆର୍ଥିକ ସ୍ଥିତି ଯାହା, ଏପରି ପ୍ରସ୍ତାବ ଆଉ ମିଳିବ କି ନାହିଁ? ଆର ଘରେ ମୁଁ ଆଉ ଶିଖା ଅପା ସବୁ ଶୁଣୁଥିଲୁ ଏବଂ ଅନୁଭବ କରୁଥିଲି। ଅପା ମନ ମନେ ଦୁଃଖୀ ହେଉଥିଲା, କାରଣ ତାର ଆଗକୁ ଆହୁରି ପଢ଼ିବାକୁ ଇଚ୍ଛା ଥିଲା। ପରିସ୍ଥିତିକୁ ଚାହିଁ ସେ ମାଉସୀ ପଚାରିବାରୁ ନା ନ କହି ମଧ୍ୟ ହଁ ମଧ୍ୟ କହିଦେଲା, ବାସ୍ କଥା ଆଗକୁ ବଢ଼ିଲା। ସୋମେଶ ଭାଇ ପରିବାର ସହ ଶିଖା ଅପା ଏକାଥରେ ଦେଖି ରାଜି ହୋଇଗଲେ। ଯୋଗୀ ମଉସାଙ୍କ ସ୍ଥିତି ଏତେ ସୁଦୃଢ଼ ନଥିଲା କି ଯେନେ ତେଣେ କରି ଧାର ଉଦ୍ଧାର କରି ଜମିବାଡ଼ି ବିକି ଗୋଟେ ମାତ୍ର କନ୍ୟାର କିଛି ଅଭାବ ଯେମିତି ନ ହୁଏ ସବୁ ଯୋଗାଡ଼ କଲେ। ବିବାହର ପୁରା ଦିନ ମୁଁ ଅପା ସହ ଥିଲି। ବିଦାୟୀ ସମୟରେ ଅପା ସମସ୍ତଙ୍କୁ ଧରି ଖୁବ୍ କାନ୍ଦିଥିଲା, ମୁଁ ମଧ୍ୟ ଅପାକୁ ଧରି କାହିଁ କେଜାଣି ଜୋରେ କାନ୍ଦିଥିଲି। ଖାଲି ଯୋଗୀ ମଉସା ମାଉସୀ ନୁହେଁ, ପୁରା ସାହି ଅପା ବିଦାୟୀ ବେଳେ ଜୋରେ କାନ୍ଦୁଥିଲେ। ଶିଖା ଅପା ଚାଲି ଯାଇଥିଲା, ସବୁ ଖାଲି ଖାଲି ଲାଗୁଥିଲା। କିଛି ଦିନ ପରେ ପୁଣି ଖୁସିରେ ଆମ ସାହି ଝୁମି ଉଠିଥିଲା। ଅପା ଅଷ୍ଟମଙ୍ଗଳାରେ ସୋମେଶ ଭାଇଙ୍କ ସହ ଆସିଥିଲା। ଉଭୟରେ ଆମ ସୀତା ଯୋଡ଼ି ପରି ଦେଖାଯାଉଥିଲେ। ଅପା ଗୋରା ମୁହଁକୁ ଲାଲ ବଡ଼ ସିନ୍ଦୁର ଟୋପା, ଲାଲ ସିନ୍ଦୁର ଲମ୍ବା ସିନ୍ଥି, ଲାଲ ବନାରସୀ ପାଟରେ ସେ ଦେବୀ ପରି ଦେଖାଯାଉଥିଲା। ପୁରା ଦିନ ମୁଁ ଅପା ପଛେ ପଛେ ଗୋଡ଼ାଉଥିଲି। ସୋମେଶ ଭାଇଙ୍କ ସହ ଅପା ଭାରି ଖୁସି ଜଣାପଡ଼ୁଥିଲା। ଭାଇ ମଧ୍ୟ ଭାରି ଶାନ୍ତସରଳ ଲୋକ ଥିଲେ। ୟା ଭିତରେ 1.5 ବର୍ଷ ବିତି ଯାଇଥିଲା। ଅପାର ଗୋଟେ ଝିଅ ମଧ୍ୟ ହୋଇଯାଇଥିଲା। ଅପା ସେତେଟା ଘରକୁ ଆଉ ଆସୁନଥିଲା,
କିନ୍ତୁ ସାଇ ପଡ଼ିଶା ଘରେ ଅପା ବୋଉ କଥା ହେବାରେ ଅନେକ ଥର ଶୁଣିଛି, ଅପା କୁଆଡ଼େ ଭଲରେ ନାହିଁ, ବହୁତ କଷ୍ଟ ପାଉଛି ଶାଶୁ ଘରେ। ତା ଶାଶୁ ବସୁଧା ମାଉସୀ ଏବଂ ଦୁଇଜା ବହୁତ ତାକୁ ଖଟାଉଛନ୍ତି। ଶୁଣିଛି ଅପା ସବା ସାନ ବୋହୂ ଏବଂ ଝିଅ ଗୋଟରେ ମା ହେବା ତା ଲାଗି ଅଭିଶାପ ହୋଇଯାଇଛି। ବସୁଧା ମାଉସୀ ଅପାକୁ କମ୍ ଯୌତୁକ ଲାଗି ସବୁବେଳେ ଗଞ୍ଜଣା ଦିଅନ୍ତି ଏବଂ ସୋମେଶ ଭାଇର ଆଉ ଥରେ ବାହାଘର ଲାଗି ଧମକ ଦିଅନ୍ତି, କିନ୍ତୁ ଅପା ଏସବୁ କିଛି ସୋମେଶ ଭାଇଙ୍କୁ କିଛି କୁହେନି, ପଚାରିଲେ କଥାକୁ ଆଡ଼େଇ ଯାଏ। ଗରିବ ଘରର ଝିଅ ଯେମିତି ତା ଲାଗି ଗୋଟେ ଗାଳି ବନି ଯାଇଥିଲା, କ'ଣ ବା କରିପାରିଥାନ୍ତା ସେ, ତା ବାପା ମାଆଙ୍କ ସଂସ୍କାର ତାର ସବୁଠାରୁ ବଡ଼ କମଜୋରି ବନି ଯାଇଥିଲା, ଯାହା ଲାଗି ଦିନେ ସେ ଆମ ସାହିରେ ସବୁଠୁ ପ୍ରିୟ ଆଦର୍ଶ ଝିଅ ଥିଲା। କେଜାଣି କେତେ କଷ୍ଟରେ ମୋ ଶିଖା ବାପା ସେଦିନ ଗୁଡ଼ିକ କଷ୍ଟରେ କାଟୁଥିଲା, କିନ୍ତୁ ତାର ସେଇ ଶାନ୍ତ ନମ୍ର ସ୍ନେହୀ ସ୍ଥିର ରୂପ ବଦଳି ନଥିଲା, ଖାଲି ଯାହା ତା ମୁହଁରେ ସେ ହସ ଉଡ଼ି ଯାଇଥିଲା। କିଛି ଦିନ ପୂର୍ବରୁ ବୋଧେ ଗଲା ମାସ ଶେଷ ରବିବାର ଅପା ଘରକୁ ଆସିଥିଲା। ସୋମେଶ ଭାଇ ମଧ୍ୟ ପୁରା ଝଡ଼ି ଯାଇଥିଲେ, ଆଖି ତଳ କଳା ଦାଗ ପଡ଼ିଯାଇଥିଲା, ପୁରା ସୁବର୍ଣ୍ଣ ବୃକ୍ଷଟି ଝାଉଁଳି ପଡ଼ିଯାଇଥିଲା। ମଉସା ମାଉସୀ ବାପା ବୋଉ ଯେତେ ପଚାରିଲେ ବି ସବୁ ଠିକ୍ ଅଛି ବୋଲି କହୁଥିଲା। କୁନି ଝିଅ ପୁରା ଅପା ପରି ଦିଶୁଥିଲା, ସେତିକି ଦ୍ୱିତୀୟ ଶିଖା। ଅପା ସେଦିନ ମୋତେ ଭାରି ସ୍ନେହରେ ଡାକି ବେଣୀ ପକାଇ ଦେଉଥିଲା, କିନ୍ତୁ ଅପା ଆଉ ଆଗ ପରି ହସୁନଥିଲା, ସତେ ଯେପରି ସବୁ ପରିସ୍ଥିତି ସହ ଖାପ ଖୁଆଇ ନେଉଥିଲା। ଅପା ସନ୍ଧ୍ୟା ହେବା ପୂର୍ବରୁ ଯିବା ବେଳକୁ ମୋତେ ଧରି ସେପରି କାନ୍ଦିଥିଲା ଯେମିତି ତା ବିବାହଘରରେ ମୁଁ ତା ବିଦାୟ ସମୟରେ କାନ୍ଦିଥିଲି। ମୁଁ ବୋଧେ ଅସହ୍ୟ ହୋଇ କାନ୍ଦିବାରୁ ସେ ତା ପଣତରେ ମୋ ଲୁହକୁ ପୋଛି ଦେଇଥିଲା। ସତେ କେତେ ଅସହାୟ ହୋଇ ପଡ଼ିଥିଲା ମୋ ଶିଖା ବାପା। ସୋମବାର ସକାଳୁ ଫୋନ୍ ଆସିଲା, ଅପା ଆଉ ନାହିଁ। ଶୁଣି ଯୋଗୀ ମଉସା ମାଉସୀ ମୁଁ ବାପା ବୋଉଙ୍କ ଉପରେ ଚଡ଼କ ପଡ଼ିଯାଇଥିଲା। ସାହି ସାର ଆଶ୍ଚର୍ଯ୍ୟଜନକ କୋହଳ, କାଲି ତ ଆସିଥିଲା ଅପା, ରାତିକ ଭିତରେ କ'ଣ ହେଲା? ଜାଣିବା ପ୍ରୟାସରେ ସବୁ ଦୌଡ଼ିଲୁ କଟକ ଅପା ଶାଶୁ ଘରକୁ, ଯାଇ ଦେଖୁ ଅପାର ଶବ ପଡ଼ିଛି, ଫାଶି ଦେଇଛି କୁଆଡ଼େ ଅପା। କ'ଣ କୁନି ଝିଅ ବିଷୟରେ ଟିକେ ଚିନ୍ତା କଲାନି? ଅପା ବଡ଼ ସିନ୍ଦୁର ଟୋପା ତା ମଳିନ ପଡ଼ିଯାଇଥାଏ, ତା ଲମ୍ବା ବେଳି ଫିଟି ଯାଇଥାଏ, ଆଉ ତା ମୟୂରୀ ଆଖି ସବୁଦିନ ଲାଗି ବନ୍ଦ ହୋଇଯାଇଥିଲା। କାନ୍ଦ ବୋବାଳିରେ ଘର ଉଛୁଳି ପଡ଼ୁଥିଲା, ଯୋଗୀ ମଉସା ମାଉସୀ ଛାତି ଫଟାଇ କାନ୍ଦୁଥାନ୍ତି, ସୋମେଶ ଭାଇ ମୁଣ୍ଡରେ ହାତ ଦେଇ ଚୁପ୍ ବସିଥାନ୍ତି, ପୋଲିସ ଘର ସାରା ବୁଲୁଥାନ୍ତି, ବସୁଧା ମାଉସୀ ଗୋଟେ କୋଣରେ ବସି ଦୁଇ ବୋହୁ ସହ କାନ୍ଦୁଥାନ୍ତି। ପୋଲିସ ବାବୁ ସୋମେଶ ଭାଇଙ୍କୁ ଖଣ୍ଡେ କାଗଜ ଆଣିଦେଲେ ଏବଂ କହିଲେ, ଆପଣଙ୍କ ସ୍ତ୍ରୀଙ୍କ ଏ ଶେଷ ଚିଠି, ଆପଣ ଲାଗି ସେ ଛାଡ଼ି ଯାଇଛନ୍ତି, ଆମେ ସମସ୍ତେ ଚାହୁଁ ଥାଉ ସୋମେଶ ଭାଇ ଚିଠିଟି ପଢ଼ିବେ। ଆରମ୍ଭ କଲେ, ପ୍ରିୟ ସୋମେଶ, ମୋର ବହୁତ ଭଲ ପାଇବା ତୁମକୁ ଏବଂ ଝିଅକୁ ସ୍ନେହ, କ୍ଷମା କରିବ ମଝି ରାସ୍ତାରେ ତୁମକୁ ଛାଡ଼ି ଯାଉଛି, ମୋର ବଞ୍ଚିବାର ଆଉ ଇଚ୍ଛା ନଥିଲା, ସେଥିପାଇଁ ଯାଉଛି, ଝିଅକୁ ଭଲରେ ବଡ଼ କରିବ, ଜାଣିଛି କଷ୍ଟ ହେବ, ମୋ ବାପା ମା ତୁମକୁ ଦ୍ୱିତୀୟ ଶିଖା ଗଢ଼ିବାରେ ସାହାଯ୍ୟ କରିବେ। ମୋ ବାପା ମୋତେ 10-15 ଭରି ସୁନା ଦେଇଥିଲେ, ତୁମେ ବୋଉଙ୍କୁ ଦେଇଦେବ ଏବଂ କିଛି ପାଟ ଶାଢ଼ୀ ମଧ୍ୟ ବୋଉ ନାଇଲେ ପିନ୍ଧିଲେ ମୋତେ ଖୁସି ଲାଗିବ, ତୁମେ ଦ୍ୱିତୀୟ ବିଭାଘର କରିନେବ, ଏଥର କୌଣସି ଭିକାରୀ ଘରେ ନୁହେଁ, କେଉଁ ବଡ଼ ଏବଂ ଶିକ୍ଷିତ ଲୋକଙ୍କ ଘରେ, ଯେତେଦିନ ବଞ୍ଚିଲି ସମସ୍ତଙ୍କ ଖୁସିର ଧ୍ୟାନ ଦେଲି ଯେ, ଏହା ଭିତରେ ମୁଁ ମୋ ଜୀବନ ବଞ୍ଚିବାର ଅର୍ଥ ଭୁଲିଗଲି, ଜୀବନ ବୋଝ ପରି ଲାଗୁଥିଲା, ବୋଧେ ନାରୀ ଜୀବନ ଅସହନୀୟ ବୋଲି ଜନ୍ମ କଲା ବାପା ମା ସମାଜ ସ୍ୱାମୀ ଶାଶୁ ଶ୍ୱଶୁର ଘର ସମସ୍ତେ ଭାବି ନିଅନ୍ତି, କାହିଁକି କେଜାଣି ଭୁଲି ଯାଆନ୍ତି ଯେ ସେ ହିଭି ହାଡ଼ ମାଂସର ମଣିଷ ଏବଂ ତାର ମଧ୍ୟ ଗୋଟିଏ ମନ କିଛି ଆଶା ଥାଏ। ଏଇଟା ମୋ ଶେଷ ଚିଠି ସୋମେଶ, ଗୋଟେ ଶେଷ ଇଚ୍ଛା ସହ, ଜୀବନରେ କେବେ କିଛି ମାଗି ନାହିଁ, ଏଇଟା ମୋର ପ୍ରଥମ ଏବଂ ଶେଷ ଇଚ୍ଛା, ମୋ ଝିଅକୁ ମୋ ପରି ସହିବା ଶିଖାଇବ ନାହିଁ, ଜୀବନ ବଞ୍ଚିବା ଶିଖାଇବ, ଝିଅମାନଙ୍କର କିଛି ବଡ଼ ଆଶା ନଥାଏ, ଦୟାକରି ତାର ସେ କୁନି କୁନି ଆଶା ଗୁଡ଼ିକୁ ଡେଣା ଦେବ, ରହୁଛି ତୁମର ଶିଖା। ଚିଠି ପଢ଼ିସାରି ସୋମେଶ ଭାଇ କାନ୍ଦି କାନ୍ଦି ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ବସୁଧା ମାଉସୀ ଅପାକୁ ଧରି ମୋ ସୁନା ବୋହୂ କ'ଣ କଲୁ କହି ଜୋର ଜୋରରେ କାନ୍ଦୁଥିଲେ।
ସୋମେଶ ଭାଇ ତାଙ୍କ ମାଆଙ୍କୁ ଏକ ଲୟରେ ଚାହିଁଥିଲେ, ବୋଧେ ବୁଝିବାକୁ ଚେଷ୍ଟା କରୁଥିଲେ ସେଇଟା ସତକାନ୍ଦ ନା ଜେଲ୍ ଯିବାରୁ ବଞ୍ଚିବା ଅଭିନୟ।